ଦାଉ ସାଧୁଛି ଦୈବ। ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ ଜୀବନ ସହ ସଂଗ୍ରାମ କରୁଛି ପୁଅ। ଖୋର୍ଦ୍ଧା ବେଗୁନିଆ ବ୍ଲକ ଡିଙ୍ଗର ଗାଁର ରମାମଣି ମହାରଣା 3 ବର୍ଷ ତଳେ ସ୍ୱାମୀଙ୍କୁ ହରାଇଥିଲେ। ବାପାଙ୍କ ମୃତ୍ୟୁ ପରେ ପରିବାରର ବୋଝ ନିଜ ମୁଣ୍ଡକୁ ନେଇଥିଲା ଏକମାତ୍ର ଦିବ୍ୟାଙ୍ଗ ପୁଅ ତପନ। ତପନ ଶ୍ରବଣବାଧିତ ଥିବାବେଳେ ଏବେ ତାଙ୍କର 2ଟିଯାକ କିଡ଼ନି ଖରାପ ହୋଇଯାଇଛି। ସପ୍ତାହକୁ 2 ଥର ଡାଇଲିସିସ୍ ପାଇଁ କ୍ୟାପିଟାଲ ହସ୍ପିଟାଲ ଯାଉଛନ୍ତି। ପୁଅର ଚିକିତ୍ସା ପାଇଁ ସମ୍ବଳ ନଥିବା ବେଳେ ଓଡ଼ିଏ ଖାଇଲେ ଓଡ଼ିଏ ଉପାସରେ ରହୁଛନ୍ତି ରମାମଣି। ପୁଅର ଡାଇଲିସିସ୍ କିଡ଼ନୀ ଖରାପ ଯୋଗୁଁ ଡାଇଲିସିସ୍ ହେଉଛି, ସେଥିପାଇଁ ବହୁତ ଦୁଃଖିତରେ ଭିକ୍ଷ ମାଗିକିରି ପୁଅକୁ ଡାଇଲିସିସ୍ କରୁଛି। ଆଉ ଖାଇବାକୁ ପେଟକୁ ଉଠେଇ ଦେଇପାରୁନି, ଗାଡ଼ି ଖର୍ଚ୍ଚ ଅଭାବରୁ ମୁଁ ନେଇକି ବି ସମୟ ସମୟ ଯାଇପାରୁନି। ଜଣେ ବିଧା ମା ଦାଦା ବି ମଧ୍ୟ 3-4 ବର୍ଷ ହେଲା ସେ ସର୍ବଧାମ ଯାଇଛି ଚାଲି ଯାଇଛନ୍ତି। ତେଣୁ ଏଇ ଯେଉଁ କିଡ଼ନୀ ରୋଗର ଚିକିତ୍ସା ପାଇଁ ମଧ୍ୟ ସେମାନଙ୍କର ଅର୍ଥ ବହୁତ ବାଧକ ସାଜିଛି। ତେଣୁ ବର୍ତ୍ତମାନ ଖୋର୍ଦ୍ଧା କି ହଉ କି ଭୁବନେଶ୍ୱର ହଉ, ତ ମେଡ଼ିକାଲ ଯାଇ ଡାଇଲିସିସ୍ କରିବା ମଧ୍ୟ ସେମାନଙ୍କ ପାଖରେ ଅର୍ଥର ଅଭାବ, ଯାଇ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ତାଙ୍କ ଯେଉଁ ବିଧବା ମା ବହୁତ କଷ୍ଟରେ ଚଳୁଛନ୍ତି, ଭିକ୍ଷ ମାଗିଲା ଭଳିଆ। ତେଣୁ ସରକାର ତାଙ୍କୁ ଯଦି କୌଣସି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ ବା କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ କିଛି ସହାୟତା ଦିଅନ୍ତେ, କେଜାଣି ସେ ଆଉ କିଛି ଦିନ ବଞ୍ଚିପାରନ୍ତେ ଏବଂ ଉପକୃତ ହୁଅନ୍ତେ। ବଖରାଏ ଆଜବେଷ୍ଟ ଘରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ରମାମଣିଙ୍କ ପରିବାର। ସହାୟତା କହିଲେ କେବଳ ସରକାରୀ ଚାଉଳ ମୁଠାଏ। ଏଭଳି ପରିସ୍ଥିତିରେ ପୁଅର ଚିକିତ୍ସା ଆଗକୁ କିପରି କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ତପନକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ରାଜେନ୍ଦ୍ର କୁମାର ସାହୁ। ଯେଉଁ ଅସୁବିଧା ରହୁଛି ଡିଙ୍ଗର ପଞ୍ଚାୟତରେ ସେ କେଉଁ ଲୋକ ମୋତେ କୁହନ୍ତୁ, ମୁଁ ତାଙ୍କ ସାଙ୍ଗରେ ଯାଇକି ଭେଟ ହେବି, ମୋର ଲୋକମାନେ ଯାଇକି ଭେଟ ହେବେ, ମୁଁ ମଧ୍ୟ ସାକ୍ଷାତ କରିକି ତାଙ୍କୁ ଯେଉଁଦିନ ଡାଇଲିସିସ୍ କରିବାକୁ ଯିବେ ତାଙ୍କ ପାଇଁ ସୁବିଧାରେ କେମିତି ହେଇପାରିବ ତା ବ୍ୟବସ୍ଥା କରିଦେବି। ତେବେ ଆପଣ ମଧ୍ୟ ଚାହିଁଲେ ତପନଙ୍କ ଚିକିତ୍ସା ପାଇଁ ସହାୟତା କରିପାରିବେ। ସ୍କ୍ରିନ୍ରେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସହାୟତା କରିବାକୁ ନିବେଦନ କରିଛନ୍ତି ରମାମଣିଙ୍କ ପରିବାର। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦଙ୍କର ଅର୍ଗସ୍ ନ୍ୟୁଜ୍।